ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ନା ନା ଆମେ ଶୁଣୁ, ତୋଠୁ ଝିଅ ଆମେ ବହୁତ ବୁଝିଛୁ, ବୁଝିଛୁ ଆମେ, ଠିକ୍ ବୁଝୁଛୁ। ତୋଠୁ ତୁ ଆମଠୁ ଶିଖିଛୁ, ଆମକୁ ଆଉ ବୁଝାନି। ଆମେ ଏଇଟା ଆଜି ରୋଷେଇ କରିବୁ। ଆମର ଏଇ ଶୋ ସ୍ୱାଦ ଓଡ଼ିଶାରେ ଲଷ୍ଟ ରେସିପି ସହିତ ଏତେ ସୁନ୍ଦର ସୁନ୍ଦର ଗେଷ୍ଟ ମାନେ ଆସନ୍ତି। ମେମୋରି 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 ମମ୍ମି ବାବା ତମେ ଏଠି କ'ଣ କରୁଛ? କ'ଣ କରୁଛି? ତୋ ବାବା ଶୁଣିଲେ ତୁ ଶୋ କରୁଛୁ କହିଲେ ମୁଁ ଯାଇକି ରାନ୍ଧିବି, ମୁଁ ତାକୁ ରନ୍ଧା ଶିଖେଇଛି, ତୁ ବୁଝା। ହଉ ଚାଲ ଚାଲ, ମୁଁ କଥା ହେଉଛି, ଟିକେ ସୁଟ୍ କରିବାକୁ ଦେ। କଥା କ'ଣ ତୁ ତାଙ୍କୁ ବୁଝା? ମୁଁ ପରା ତୋର ଇନ୍ସପିରେସନ, ଆଉ ମୋତେ ଛାଡ଼ିକିରି ତୁ କୁଆଡ଼େ ସୁଟିଂ କରୁଛୁ? ବାବା ବଟ ଏଇଟା ମୋ ଶୋ ଚାଲିଛି। ନାଇଁ ନାଇଁ, ମୁଁ ନିଜେ କରିବି ଏଠି। ତମେ ଶୋରେ କରିବ? ସେ କହୁଛନ୍ତି ମୁଁ ରୋଷେଇ କରିବି, ମୁଁ ତାକୁ ସବୁ ଶିଖେଇଛି, ମୁଁ ତା ପ୍ରେରଣା। ତୁ ବୁଝା, ଆଉ ତୋର ବୁଝା। ହଉ ଠିକ୍ ଅଛି, ଆମେ ଟିକେ ପରେ ଡିସ୍କସନ କରିକିରି ଶୋର ଇଏଟା କରିଦବା। ନାଇଁ ନାଇଁ, କିଛି ଡିସ୍କସନ ଫିସ୍କସନ ନାହିଁ। ଆମେ ତୋ ବାବା କହୁଛନ୍ତି ତତେ କିଏ ଶିଖେଇଛି ସବୁ, ତତେ ଏଇସବୁ ଗୁଣ କିଏ ଶିଖେଇଛି, ରୋଷେଇ କିଏ ଶିଖେଇଛି, ବୁଝିବାକୁ ଚେଷ୍ଟା କର। ଶୁଣୁ, ତୋଠୁ ଝିଅ ଆମେ ବହୁତ ବୁଝିଛୁ, ଠିକ୍ ବୁଝୁଛୁ। ତୋଠୁ ତୁ ଆମଠୁ ଶିଖିଛୁ, ଆମକୁ ଆଉ ବୁଝାନି। ଆମେ ଏଇଟା ଆଜି ରୋଷେଇ କରିବୁ। ହଉ, ତମେ ଯେତେବେଳେ ଠାଣି ନେଇଛ କି ଆଜି ଏଇ ଶୋରେ ଆସିକି ରୋଷେଇ କରିବ, ତେବେ ଲେଟ୍ସ ୱେଲକମ୍ ମୋର ବହୁତ ହି ସ୍କିଲଫୁଲ ମମ୍ମି ଆଉ ପାପା, ମିଷ୍ଟର ରଞ୍ଜିତ ସିଂ ଆଣ୍ଡ ମିସେସ୍ ରୀତା ସିଂ। ରଞ୍ଜିତ ସିଂ ପିଲାଦିନରୁ ତାଙ୍କ ମାଙ୍କୁ ଓଡ଼ିଶାର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରୁଥିବା ଦେଖିଥିଲେ। ଯେତେବେଳେ କିଛି ପର୍ବପର୍ବାଣୀ ଆସେ, ତେବେ ମାଙ୍କ ସହ ଘରର ସବୁ ସଦସ୍ୟ ଭିନ୍ନ ଭିନ୍ନ ପାରମ୍ପରିକ ଏବଂ ଗାଉଁଳି ବ୍ୟଞ୍ଜନ ତିଆରି କରିବା ପାଇଁ ଏକତ୍ର ହୋଇଯାଉଥିଲେ। ରୋଷେଇ କରିବା କଳା କେବଳ ତାଙ୍କ ସୌକରେ ନୁହେଁ, ବରଂ ତାଙ୍କ ମନ ମସ୍ତିଷ୍କରେ, ତାଙ୍କ ହୃଦୟରେ ସୃଷ୍ଟି ହୋଇଥିଲା। ରଣଜିତ ସିଂ ନିଷ୍ପତ୍ତି ନେଇଥିଲେ ଯେ ଦିନେ ସେ ଜଣେ ପ୍ରସିଦ୍ଧ ଶେଫ୍ ହୋଇ ଦେଖାଇବେ, କିନ୍ତୁ ନିୟତି କିଛି ଭିନ୍ନ ଥିଲା। ପରିସ୍ଥିତି ରଣଜିତ ସିଂଙ୍କୁ ଶେଫ୍ ହେବାକୁ ଦେଇନଥିଲା ଏବଂ ସେ ନାଲକୋରେ ଚାକିରି କରିବା ଆରମ୍ଭ କଲେ, କିନ୍ତୁ ରୋଷେଇ କରିବା ଆଗ୍ରହ ସର୍ବଦା ତାଙ୍କ ସାଥିରେ ରହିଲା। ଯେବେ ସେ ରୀତା ସିଂ ସହ ବାହା ହେଲେ, ତେବେ ସେ ଦେଖିଲେ ଯେ ତାଙ୍କ ଅର୍ଦ୍ଧାଙ୍ଗିନୀ ରୀତା ସିଂଙ୍କୁ ମଧ୍ୟ ରୋଷେଇ କରି ଖାଇବା ଖୁଆଇବାରେ ସେତିକି ଆଗ୍ରହ ଏବଂ ଉତ୍ସାହ ରହିଛି ଯେତିକି ତାଙ୍କ ପାଖରେ। ଉଭୟ ମିଶି ଭଲ ଭଲ ବ୍ୟଞ୍ଜନ ତିଆରି କରି ନିଜ ଅତିଥିଙ୍କୁ ଖୁଆଇ ତାଙ୍କ ହୃଦୟ ଜିତିପାରୁଥିଲେ।